और आज का दिन देश के किसानों के लिए ऐतिहासिक दिन है जब इस विशाल अभी मजा आएगा ना भिड़ो एडिट कर दबू एडवांस ऑल ऑफ आवर व्यूअर्स हैप्पी दिवाली ଆପଣ ତ ଏତେ ପୂର୍ବଦିନ ହାପି ଦେବେ କିପରି ଜଣେଇଦେନି ମୋର ଖୁସି ଅଛି ବହୁତ ବଡ଼ ଖୁସି ପି ଏମ୍ କିସାନ ଯେଉଁ ନେଇ ଖୁସିଟା ଥିଲା ଆଉ ସେ ପଇସା ଆଜି ରିଲିଜ୍ ହେଇସାରିଛି 11ଟାରେ ପ୍ରାୟ ମୋତେ ମେସେଜ୍ ଆପଣ ମୋବାଇଲ୍ ଯାଇସାରିଥିବ ନୋଟିଫିକେସନ୍ ଜରିଆରେ ଯେଉଁମାନଙ୍କର ପଇସା ଆସିନାହିଁ କାହିଁକି ଆସିନି ଅଟକିବାର କାରଣ କ'ଣ ମୋ ପାଖରେ ବହୁତ ରକମ ଏଡ଼ିଟ୍ କରିଥିଲେ ସେମାନଙ୍କ ପଇସା ଆସିଛି ନାହିଁ ଆଜି ଏ ବିଷୟରେ ସବୁ ଆଲୋଚନା କରିବା ତା ସହିତ ଯେଉଁମାନେ ଜନସେବା କେନ୍ଦ୍ର ମୋ ଭାଇ ଦେଖୁଛନ୍ତି କି ମୋ ସେବା କେନ୍ଦ୍ର କରୁଛନ୍ତି ପି ଏମ୍ କିସାନ ସାଇଟ୍ର ପୋର୍ଟାଲ ଯେଉଁ ପିକ୍ଚର ପୁରା ଚେଞ୍ଜ ହୋଇସାରିଛି ଅପଡ଼େଟ୍ ପୁରା ପୁରା ପାଣି ଭଳିଆ ଚାଲିଛି ତା ସହିତ ଯେଉଁ କେ ୱାଇ ସି କଥା ହେଲା ଯେଉଁ କଥା ହେଲା ମୁଁ ଦେଖେଇଦେବି ଆଉ ଭିଡ଼ିଓ ସହିତ ବନେଇ ରୁହନ୍ତୁ ତା ସହିତ ଚ୍ୟାନେଲକୁ ନୂଆ ହାତ ସବସ୍କ୍ରାଇବ୍ କରି ଫଲ୍ଟେ ମାରୁଛୁ କାରଣ ଏ ଭାଇ କ୍ୱାଲିଟି ଆଉ ବିଶ୍ୱାସ କେ ସାଥ ହମେଶା ଆପକୋ ଭିଡ଼ିଓ ଦେତା ରହୁଁ ଓ ବି ଫାଷ୍ଟ ତ ଚଲୋ ସୁରୁ କରତେ ହେଁ ଆଉ ମୋତେ ହିନ୍ଦୀ ପୁରା ଦେଲେ ନା ଚଳିବ ଏବେ ପି ଏମ୍ କିସାନ ଦେଖିବା ନୂଆ ଫିଚର ବର୍ତ୍ତମାନ କ'ଣ ବର୍ତ୍ତମାନ ଅଛି ଆଉ ମୁଁ ବର୍ତ୍ତମାନ ଲାପଟପ୍ ସ୍କ୍ରିନ୍ ଏବେ ଦେଖେଇ ଦେଉଛି ଲାପଟପ୍ ଦେଖିପାରୁଥିବେ କେଉଁ ବର୍ତ୍ତମାନ ନୂଆ ବର୍ତ୍ତମାନ ଫିକ୍ଚର ବର୍ତ୍ତମାନ ଆସିଯାଇଛି ବର୍ତ୍ତମାନ କିନ୍ତୁ ମୁଁ ଏଠି ଆପଣ ଦେଖେଇବିନି କାରଣ ଏଠି ଆପଣ ସବୁ ଜିନିଷ ଜାଣିପାରିବେନି ମୁଁ କମ୍ପ୍ୟୁଟର ଉପରେ ନେଇଯାଉଛି କାରଣ କମ୍ପ୍ୟୁଟର ସ୍କ୍ରିନ୍ ଏକଡ଼ ଅନ୍ କରୁଛି ଆପଣ ପୁରା ସେଠି ଡିଟେଲ୍ସ ଜାଣିପାରିବେ ଏବେ ଦେଖିପାରୁଥିବେ ପି ଏମ୍ କିସାନ ଯେଉଁ ପୋର୍ଟାଲ ବର୍ତ୍ତମାନ ପୁରା ଅଛି ପୁରା ନୂଆ ଲୁକ୍ ଅଲରେଡ଼ି ଆସିସାରିଛି ଅନେବୁଲୁ ପ୍ରାଇମ୍ ମିନିଷ୍ଟର ରିଲିଜ୍ 12 KC ଅଣ୍ଡର ପି ଏମ୍ କିସାନ 17 October 2022 ଆଜି 11ଟାରେ ଅଲରେଡ଼ି ପଇସା ଅଲରେଡ଼ି ଆସିସାରିଛି ବହୁତ ରକମ ଅଲରେଡ଼ି ମେସେଜ୍ ବି ଯାଇସାରିଥିବ ଯେଉଁମାନେ ମୋବାଇଲରେ ଚେକ୍ କରୁଛନ୍ତି ଆଗରୁ ସେମାନେ ଚେକ୍ କରୁଥିଲେ କେଉଁଥିରେ ଆଉ ବେନିଫିସିଆରି ଷ୍ଟାଟସ୍ ମାରିଲା ପରେ ମୋବାଇଲରେ ଆପଣଙ୍କ ଏଠି ଆଗରୁ ଆଧାର ନମ୍ବର ଚେକ୍ କରୁଥିଲେ ଯଦି ଆପଣ ଆଧାର ନମ୍ବର ମାରି ଚେକ୍ ନ କରିପାରିବେ ନୋ ୟୋର ରେଜିଷ୍ଟ୍ରେସନ ନମ୍ବର ଦେଇଛି ଆପଣ ମୋବାଇଲ ନମ୍ବରରେ କ୍ଲିକ୍ ଏଠି ଆପଣଙ୍କ ମୋବାଇଲ ନମ୍ବର ଲାଗିବ ଯେଉଁଟା ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଅଛି କ୍ୟାପଚା ମାରିବେ ଗେଟ୍ ମୋବାଇଲ ଉପରେ ଓଟିପି କଲା ପରେ ମୋବାଇଲ ଓଟିପି ଯିବ ଯଦି ଓଟିପି ନ ଆସିଲା ତା ପାଇଁ ମଧ୍ୟ ବିକଳ୍ପ ଅଛି ମୋତେ ଦରକାର ପଡ଼ିଛି କିଛି ନ କରିପାରେ ମୋତେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ଼ ମୋତେ ପଠାଇ ମୁଁ ଚେକ୍ କରି କହିଦେବି ଆଉ ଯଦି କୋମାଙ୍କର ପଇସା ଆସିନାହିଁ କାହିଁକି ଆସିନି ଯଦି ତୁମାଙ୍କର ଏଇ ମଝିରେ କେ ୱାଇ ସି କରିଥିଲେ କେ ୱାଇ ସି କମ୍ପ୍ଲିଟ୍ ଠିକ୍ସେ ହେଇନି ବହୁତ ରକମ ଯେଉଁ କେ ୱାଇ ସି ବି କରିଥିଲେ କୁହନ୍ତୁ ଇ କେ ୱାଇ ସି ମେଡ଼ିଟରି ବି ଭର ପି ଏମ୍ ହିସାବରେ ରେଜିଷ୍ଟର କର ଓଟିପି ବେସ୍ ବି ହେଇପାରୁଥିଲା କିନ୍ତୁ ବହୁତ ଲୋକଙ୍କର ଏଇ ଯେଉଁ ସାଇଟ୍ଟା ଠିକ୍ ଚାଲୁନଥିବା ଯୋଗୁଁ ପ୍ରୋବ୍ଲେମ୍ ହେଇଥିଲା ଯାହାଫଳରେ ଲୋକଙ୍କର ପଇସା ବି ଠିକ୍ ଲୋକଙ୍କର ପଇସା ପାଇନାହାନ୍ତି ଯଦି କିଛି ଏମିତି କିଛି ଅସୁବିଧା ହେଇଥାଏ ମୋତେ ସେଟା ମୋତେ ହ୍ୱାଟ୍ସଅପ୍ କରିବେ ଆଧାର ନମ୍ବର ହ୍ୱାଟ୍ସଅପ୍ କରିବେ ଦରକାର ପଡ଼ିଲେ ଆପଣ ସିଏସ୍ଏନ୍ରେ ଭିଜିଟ୍ କରିପାରିବେ ଆଜି ଯେଉଁ ପଇସା ଅଲରେଡ଼ି ଯାଇଛା ଯେଉଁମାନଙ୍କ ଭଲ କଥା ନ ଯାଇଛନ୍ତି ଯେଉଁମାନଙ୍କର ସେମାନେ କିପରି ତାକୁ ଆଗକୁ ପୁଣି ବସିଯିବ ଆମେ ଏଇଟା କରିବା ଆଜି ଯେଉଁ ପ୍ରଥମ ତାହେଲେ ଦେଖନ୍ତୁ ଚାଲିଛି ଏଠି ଅଲରେଡ଼ି ଦେଖନ୍ତୁ ଦେଖେଇଦେଉଛି ଗୋଟେ ମିନିଟ୍ ପି ଏମ୍ କିସାନ 7 KC 17 October 2022 ଜଲ୍ଦି ଜଲ୍ଦି କହୁଛି ଗୋଟେ ଭିଡ଼ିଓ ଲମ୍ବା ନେବା ପାଇଁ 11ଟା ଏଏମ୍ ଅଲରେଡ଼ି ପଇସା ଛଡ଼ା ଯାଇଛି ଏଇ ଯେଉଁ ଲେଖିଛି ଅଲରେଡ଼ି ଦେଖନ୍ତୁ ଔର ଆଜ୍ କା ଦିନ ଦେଶ କେ କିସାନୋ କେ ଲିଏ ଐତିହାସିକ ଦିନ ହୈ ଜବ୍ ଇସ୍ ବିଶାଲ କିସାନ ସମ୍ମାନ ସମ୍ମେଳନ କେ ମଞ୍ଚ ସେ ଆଜ୍ ପୁନଃ माननीय प्रधानमंत्री महोदय हम सबका मार्गदर्शन करेंगे हमें संबोधित करेंगे देवी सज्जनों आप सबके करतल ध्वनि के साथ आइए निवेदन करें माननीय प्रधानमंत्री श्री सुन ले दिल्ली रे बताने ऑलरेडी पैसा रिलीज सरी सबसे मुझे चैनल नुआ ना जिस देखे आप सर्वप्रथम आपके जो मानक पैसा कार भूमि न पड़ी कार डॉक्यूमेंट अपलोड ठीक से ही कार बैंक अकाउंट प्रॉब्लम अच्छे तुरंत कारण आग अपेक्षा पूरा नुआ साइट पूरा आसी जाइए ମୋବାଇଲ ବି ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ଡେସ୍କଟପ୍ ମୋଡ଼ ସାଇକେଲ କରିପାରିବେ ଯଦି ନକରିବ ତାହେଲେ ତା ସହିତ ଯଦି ନକରିପାରିବ ତାହେଲେ ସିଏ ସହିତ ଯୋଗାଯୋଗ ତୁରନ୍ତ କରନ୍ତୁ କାରଣ ହେଉଛି ଏଇ ଯେଉଁ କେ ୱାଇ ଷ୍ଟାର ମେଣ୍ଡେଟ ନିହାତି କରିଛି ନହେଲେ ପଇସା ଆପଣଙ୍କ ପଇସା ପାଇବେ ନାହିଁ ଅଟକି ଉଠିକି ପଇସା ପାଇବେ ନାହିଁ ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା ନୂଆ ଲୁକ୍ ଅଲରେଡ଼ି ଆସିଯାଇଛି ମୋତେ ଲାଗୁନି ଆଗ ଭଳିଆ କୌଣସି ପ୍ରକାର ଅସୁବିଧା ହେବ ଏଠି ହେଲ୍ପଲାଇନ୍ ନମ୍ବର ବି ଅଛି କଣ୍ଟାକ୍ଟ କରିପାରିବେ ଆଗରୁ ହଁ ଯେଉଁ ଦିକ୍କତ ହେଉଥିଲା ଯେଉଁଟା ଆଧାର ନମ୍ବର ପକ୍ଷେ ଚେକ୍ କରୁଥିଲେ ସେ ଚେକ୍ କରି ହେଉନି ଏବେ ଏଇଟା ରେଜିଷ୍ଟ୍ରେସନ ନମ୍ବର ନେବାକୁ ଯାହା ଆପଣଙ୍କର ମୋବାଇଲ ନମ୍ବର ଓଟି ମାଧ୍ୟମରେ ପାଇପାରିବେ ତା ସହିତ ଏଠି ଏଡ଼ିଟ୍ ଆଧାର ଫେଲୋର ରେକର୍ଡ ଦେଇଛି ନ୍ୟୁ ରେସନ ବିଚାର କରିପାରିବେ ଇଏ ବହୁତ ଜିନିଷ ଫିକ୍ଚର ଦେଇସାରିଛି ମୋତେ ଲାଗୁଛି ଆଉ କିଛି ଅସୁବିଧା ହେବ ନାହିଁ ଆଜି ଛୋଟିଆ ଭିଡ଼ିଓଟି ଗୋଟେ ମେସେଜ୍ଟେ ଦେବା ଥିଲା ଆଉ ଯଦି ଭିଡ଼ିଓଟି ଭଲ ଆସ ଲାଇକ୍ କରିବେ ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ ଜୟ ହିନ୍ଦ ଜୟ ଭାରତ